ସମ୍ମୁଖ ଯୁଦ୍ଧରୁ ହଟିଲେ ବାଇଡେନ୍ ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ ଜୋ ବାଇଡେନ୍। ଦେଶ ଏବଂ ଦଳର ହିତ ଦୃଷ୍ଟିରେ ସେ ଏହି ନିଷ୍ପତ୍ତି ନେଇଥିବା ନିଜେ ଘୋଷଣା କରିଛନ୍ତି। ଶାସ୍ତ୍ରବ୍ୟବସ୍ଥାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ବାଇଡେନ୍। ଏବେ ଡେମୋକ୍ରାଟିକ୍ ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉପରାଷ୍ଟ୍ରପତି କମଲା ହାରିସ୍ ହୋଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଲାଇଭ୍ ଡିବେଟ୍ରେ ମଧ୍ୟ ଟ୍ରମ୍ପଙ୍କ ତୁଳନାରେ ଦୁର୍ବଳ ପ୍ରଦର୍ଶନ କରିଥିଲେ ବାଇଡେନ୍, ଯାହାକୁ ନେଇ ନିର୍ବାଚନରୁ ଓହରି ଯିବା ପାଇଁ ଅନେକ ଶୁଭେଚ୍ଛୁ ବାଇଡେନ୍ଙ୍କୁ ପରାମର୍ଶ ଦେଇଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।